ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ବିଜୟର ଜୟଯାତ୍ରାରେ ସାମିଲ ହୋଇଯାଇଛି ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ବିପକ୍ଷରେ ବର୍ତ୍ତମାନ ପ୍ରାୟ ସମସ୍ତେ ଲାଗି ପଡ଼ିଛନ୍ତି। ଏମିତିକି ଆପଣ ଦେଖନ୍ତୁ, ଯେତେବେଳେ ହରିୟାଣାରେ ନିର୍ବାଚନ ହୋଇଥିଲା, ଯେତେବେଳେ ଜାମ୍ମୁ କାଶ୍ମୀର ଏବଂ ହରିୟାଣା ଏ ଦୁଇଟି ଯେତେବେଳେ ଆପଣ ନିର୍ବାଚନକୁ ଯାଇଥିଲେ, ସେତେବେଳେ ସମସ୍ତେ ମାନେ ସମସ୍ତ ଆପଣ ଗଣମାଧ୍ୟମ ଯେଉଁମାନେ ସବୁ ସର୍ଭେ କରିଥିଲେ, ଗଣମାଧ୍ୟମ କେବଳ ନୁହନ୍ତି ଅନ୍ୟାନ୍ୟ ସଂସ୍ଥାମାନେ ଯେଉଁମାନେ ସମସ୍ତେ ସର୍ଭେ କରିଥିଲେ, ବିଭିନ୍ନ ସମୟରେ କହି ବୁଲୁଥିଲେ ଯେ ଭାରତୀୟ ଜନତା ପାର୍ଟି ଏଥରକ ନିର୍ବାଚନରେ ପରାଜିତ ହେବ। ଏବଂ ଯେଉଁଗୁଡ଼ାକ କୁହାଯିବ ଏକ୍ଜିଟ୍ ପୁଲ୍ର ଯେଉଁ ପରିଣାମ ଆସିଲା, ସେତେବେଳେ ମଧ୍ୟ ସମସ୍ତେ ଚକିତ ହୋଇଯାଇଥିଲେ ଏବଂ ସେଇଟା ମଧ୍ୟ ଜଣାପଡ଼ୁଥିଲା, ପୋଲ୍ ଅଫ୍ ଦି ପୋଲ୍ସ ଯଦି ହିସାବ କରାଯିବ, ତାହେଲେ ଯେମିତି ଭାରତୀୟ ଜନତା ପାର୍ଟି ସେଠି ଭୋଟ ପାଇବାର ନାହିଁ, ହାରିଯିବେ, ତୃତୀୟ ଥର ସେମାନେ ଆସିପାରିବେ ନାହିଁ। ଯେତେବେଳେ କି ଭାରତୀୟ ଜନତା ନେତୃବୃନ୍ଦ ଯେଉଁମାନେ କି ସେ ଅଞ୍ଚଳରେ କାମ କରିଥିଲେ, ପ୍ରଚାର କରିଥିଲେ, ସେମାନେ କହୁଥିଲେ ଆମେ ପାଇବୁ, କେବଳ ସେମାନେ ସେତିକି କହୁନଥିଲେ, ଦମ୍ଭୋକ୍ତି ମଧ୍ୟ ପ୍ରକାଶ କରୁଥିଲେ ଆଗାମୀ ଦିନମାନଙ୍କରେ ଆପଣଙ୍କର ଯେତେବେଳେ ନିର୍ବାଚନ ହେବ ଝାଡ଼ଖଣ୍ଡରେ ଏବଂ ମହାରାଷ୍ଟ୍ରରେ, ସେଠି ମଧ୍ୟ ଆମେ ବିଜୟ ଲାଭ କରିବୁ। ରାଜନୈତିକ ପଣ୍ଡିତମାନେ ସବୁବେଳେ କହି ଆସୁଥିଲେ ଯେ ହରିୟାଣା ନିର୍ବାଚନଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏଇଥିପାଇଁ ତାହା ହିଁ ବାସ୍ତବରେ ସୂଚନା ଦେବ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ଫଳାଫଳ କ'ଣ ହେବାକୁ ଯାଉଛି। ଯଦି ସେଠି ଭାରତୀୟ ଜନତା ପାର୍ଟିର ପରାଜୟ ହେଇଥାନ୍ତା, ତେବେ ହୁଏତ ଗୋଟେ ଆଶଙ୍କା ଥିଲା ଯେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ମଧ୍ୟ ସେଇଭଳି କିଛି ଘଟଣା ଦୁର୍ଘଟଣା ଘଟିଯାଇପାରେ। କିନ୍ତୁ ହରିୟାଣାର ଜନସାଧାରଣ ଯେଉଁଭଳି ଭାବରେ ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟିକୁ ଆଣିଲେ ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଉପରେ ବିଶ୍ୱାସ ସ୍ଥାପନ କଲେ, ଗୋଟେ ବିକଶିତ ଭାରତର ସ୍ୱପ୍ନରେ ସେମାନେ ମଧ୍ୟ ଚାହିଁଲେ, ମୁଁ ତ ଭାବୁଛି ମହାରାଷ୍ଟ୍ର ରାଜ୍ୟ ଯେଉଁଠିକି ଆପଣଙ୍କର ଅଛି ଗୋଟେ ଅର୍ଥନୈତିକ ଦୃଷ୍ଟିରୁ ସେଇଟା ହେଉଛି ଆପଣଙ୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାକୁ କୁହାଯିବ ଯେ ଫାଇନାନ୍ସିଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି କୁହାଯିବ ବମ୍ବେକୁ, ସେଠିକାର ଲୋକମାନେ ଏଭଳି ଭୁଲ କାମ କରିବେ ନାହିଁ। ଏବଂ ସେଠି ନିଶ୍ଚିତ ଭାବରେ ଯେଉଁ ଅଘାଡ଼ି ସରକାର ଅଛନ୍ତି, ସେମାନେ ଗୋଟେ ଅଗାଡ଼ି ସରକାରରେ ପରିଣତ ହେବେ, କାରଣ ତାଙ୍କର ଯେଉଁ ଅନ୍ତର୍ଦ୍ୱନ୍ଦ ଅଛି ସେଥିରେ କୌଣସି ମରାଠୀ ମହାରାଷ୍ଟ୍ରର ଲୋକ କେବେ ହେଲେ ଖୁସି ଥିବେ ମୁଁ କାହିଁ ଅନୁଭବ କରିପାରୁନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଅଳ୍ପ ଦିନ ତଳେ ଆପଣ ଜାଣିଥିବେ ବଙ୍ଗଳା ଅସମିଆ ସହିତ ମରାଠୀ ଭାଷାକୁ ମଧ୍ୟ ଶାସ୍ତ୍ରୀୟ ମାନ୍ୟତା ମିଳିଛି। ସେମାନଙ୍କର ଯେଉଁ ଅସ୍ମିତା, ଆମେ ଯେ ଅସ୍ମିତା କଥା ଆସୁଥିଲା, ଏଠି ମଧ୍ୟ ମରାଠୀ ଅସ୍ମିତାର ମଧ୍ୟ ଏକ ବିଜୟ ବୈଜୟନ୍ତ ଉଡ଼ିବାର ମଧ୍ୟ ସମ୍ଭାବନା ଦେଖାଦେଇଛି। ତେଣୁକରି ମୁଁ ଭାବୁଛି ଯେ ପରିଣାମ ସେଭଳି ଭାବରେ ହେବାକୁ ଯାଉଛି, ସର୍ବଭାରତୀୟ ସ୍ତରରେ ଏଇଟାର ଗୋଟେ ପରିଣାମ ଆସିବ, ଯେଉଁଟାକି ଭାରତୀୟ ଜନତା ପାର୍ଟି ସପୋର୍ଟରେ ଯିବ ଉଭୟ ରାଜ୍ୟରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।